ଆମର ପାରାଅଲମ୍ପିକରେ ଭବିନା ପଟେଲ ଜୀ ଭାରତ ପାଇଁ ଏକ ଇତିହାସ ରଚିଛନ୍ତି ଏବଂ ଭାରତ ପାଇଁ ସିଲଭର ମେଡାଲ ୱିନ୍ କରିଛନ୍ତି। ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ ଏବଂ ଏହି ଦିବସର ଦିନ ଆରମ୍ଭରୁ ସେ ଯେଉଁ ଉପହାର ଦେଇଛନ୍ତି ଏହା ନିଶ୍ଚିତ ଭାବରେ ସବୁବେଳ ପାଇଁ ଭାରତୀୟଙ୍କ ହୃଦୟରେ ବସିରହିବ।